ଆପଣମାନେ ଯେତେବେଳେ ଗୋଟିଏ ମୋବାଇଲ ଫୋନ୍ କିଣୁଛନ୍ତି, ସେଥିରେ କେତେ ମେଗା ପିକ୍ସେଲର କ୍ୟାମେରା ଥାଏ, ଏକଥା ଆପଣ ନିଶ୍ଚିନ୍ତ ଦେଖିକି ହିଁ କିଣୁଥିବେ। କାରଣ କ୍ୟାମେରାର ଏମ୍ପି ବା ମେଗା ପିକ୍ସେଲ ଯେତେ ଅଧିକ ଥିବ, ସେଥିରେ ଉଠାଯାଇଥିବା ଫଟୋର କ୍ୱାଲିଟି ସେତେ ଅଧିକ ଆସିବ। ବେଳେବେଳେ ଏହା କ୍ୟାମେରାର ଲେନ୍ସ ଉପରେ ମଧ୍ୟ ନିର୍ଭର କରେ। ସେ ଯାହା ବି ହେଉ, କ'ଣ ଆପଣମାନେ ଜାଣିଛନ୍ତି ଆମ ଆଖି କେତେ ମେଗା ପିକ୍ସେଲର ଅଟେ, ଯାହାଦ୍ୱାରା ଆମେ କୌଣସି ଏକ ଜିନିଷକୁ ସ୍ପଷ୍ଟ ଭାବରେ ଦେଖିବାକୁ ମାତ୍ର 2 ମିଲି ସେକେଣ୍ଡ ସମୟ ନେଇଥାଉ? ତେବେ ଏହି ପିକ୍ସେଲ କ'ଣ? ଆମେ ମୋବାଇଲ ବା କମ୍ପ୍ୟୁଟରରେ ଯେଉଁ ଫଟୋ ଦେଖୁ, ତାକୁ ଅଧିକ ଜୁମ୍ କଲେ ସବୁଠାରୁ ଛୋଟ ଛୋଟ ବର୍ଗାକାର ଅଂଶ ବ୍ଲର୍ ଭଳି ଆମକୁ ଦେଖାଯାଏ। ସେଇ ଛୋଟ ଛୋଟ ଅଂଶକୁ ହିଁ ପିକ୍ସେଲ କୁହାଯାଏ ଏବଂ ବହୁତ ସାରା ପିକ୍ସେଲ ଦ୍ୱାରା ହିଁ ଗୋଟିଏ ଫଟୋର ସୃଷ୍ଟି ହୁଏ। 1 ମେଗା ପିକ୍ସେଲ 1 ମିଲିୟନ ବା 10 ଲକ୍ଷ ପିକ୍ସେଲ ସହ ସମାନ। କୌଣସି ସାଧାରଣ ମନୁଷ୍ୟର ଆଖିର ପିକ୍ସେଲ 24,000 ଗୁଣନ 24,000 ଅଥବା 576 ମେଗା ପିକ୍ସେଲର ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଓ କମେଣ୍ଟ କରିବା ସହ ଏଇଭଳି ଆମକୁ ଭଲ ପାଇବା ଦେଇଥାନ୍ତୁ। ଧନ୍ୟବାଦ।